ସୋନପୁର ମୁଁ ଯାଇଥିଲି ଏବଂ ସରୋଜ ଭାଇ ମତେ କହିଥିଲେ ଗୋଟେ ବଢିଆ ରୋଲ ଦେଇଥିଲେ ପୋଲିସ ରୋଲ ଟିଏ ଯୋଉଥିରେ 4-5 ଦିନ କାମ ଅଛି ମୁଁ 2 ଦିନ କରିକି ଆସିଛି ଆମ ତ ଗୋଟେ ଜଙ୍ଗଲ ଆମେ ନିଜେ ଗୋଟେ ଜଙ୍ଗଲ ଆମ ଭିତର ଜଳୁଛି ତ ଆମେ ପଜିଟିଭ ଥିଙ୍କିଂ ନେଇ ସିନେମା ଦୁନିଆକୁ ଆଗକୁ ନେଇ ପଳାଇବା କାହିଁକି ସିନେମା ନ କରି ଯଦି ମୁଁ ଅନ୍ୟ କଥାରେ କରିଥାନ୍ତି ବହିବି କୁଥାନ୍ତି ଜଗତସିଂହପୁରରେ ମୋର ବି ଧନୀ ହେଇକି ତଳକୁ ପଡ଼ୁଥାନ୍ତି 25 ବର୍ଷ ଓଡ଼ିଆ ସିନେମା ଭଳି ଏତିକି କରିଛି ଯେ ମୋତେ ଆତ୍ମଶାନ୍ତି ମିଳିଛି ଯେ ଓଡ଼ିଆ ସିନେମାରେ ମୁଁ କାମ କରୁଛି ଏବଂ ସିନେମା ଜଗତ କଡ଼ ଲେଉଟେଇଲାଣି ତେଣୁକରି ଏଇ ଯୋଉ କଡ଼ ଲେଉଟେଲାଣି ଆମେ ଭଲ ଭଲ ସିନେମା କରି ଲୋକଙ୍କ ପାଖକୁ ଯିବା ଏଠି 4,50,00,000 ଲୋକ ସିନେମା ବିଷୟରେ ସକାଳ ହେଲେ ଦେଖୁଛନ୍ତି ଏବଂ ଏନି ମିଡିଆକୁ ମୁଁ କହିବି ଆପଣମାନେ ସବୁ ପଜିଟିଭ ନ୍ୟୁଜ୍ କରନ୍ତୁ କାହିଁକି ନା ଖରାପ ସିନେମା କରିବା ଲୋକ ଆଉ ନାହାନ୍ତି ଅବସରି ଗଲେଣି ତେଣୁ ଭଲ ଭଲ ଲୋକ ଆସିଲେଣି ଫିଲ୍ମ ହବ ଏବଂ ଏ ଫିଲ୍ମ ବିଷୟରେ ଏତିକି କହିବି ଏ ସିନେମା ଯୋଉ ସର୍ଟ ଟେକିଂ ମୁନ୍ନା ମୋଦୀକି ଧନ୍ୟବାଦ ଦେବି ମୋ ସାନ ଭାଇ ଏବଂ ସରୋଜ ଭାଇ ତ ଡାଇରେକ୍ଟର ଅଛନ୍ତି ତା ସାଙ୍ଗରେ ଅଭିନେତା ଅଛନ୍ତି ସେ ମୁଁ ଡାକି ଦେଇଛନ୍ତି ବୁଝିପାରିଲେ କି ମୁଁ ଡାକିକି ଗୋଟେ ନୂଆ ଭିଲିୟନ ବାହାରିଛି ଭିଲିୟନ ହଉ ହିରୋ ହଉ ମୁଁ ଏତିକି କହିବି ମତେ ଯୋଉ ପୋଲିସ ରୋଲଟି ଦେଇଛନ୍ତି ସେଥିରେ ଏତେ ଆତ୍ମସନ୍ତୋଷ ମିଳିଲା କାମ କରିବାରେ ମୁଁ ବହୁତ ପିକ୍ଚର କରିଛି ସତ କିନ୍ତୁ ଦିନକୁ ଦିନ ଏକ୍ସପେରିମେଣ୍ଟ ବଢିଆ ହେଲାଣି କରିବାକୁ ବସିଲୁ ଭଲ ରୋଲ ଟିକେ ମିଳିଲେ କରିବା ଏଇଟା ମୁଣ୍ଡରେ ଅଛି ଆଉ ଏଇଟା ମିଳିବା ଆରମ୍ଭ ହେଇଛି ଆଉ ଏ ସିନେମା ମ୍ୟୁଜିକ ର ଟାଇଟଲ ସଙ୍ଗ ମୁଁ ଶୁଣିଲି ମୋ ଆଖିରୁ ଲୁହ ବେଳେ ଏତେ ବଢିଆ ଲାଗିଲା ତେଣୁ ଆମ ସମସ୍ତେ ହେଉଛେ ଜଙ୍ଗ ଆମେ ଜଳୁଛେ ତ ଚଳିବା ବନ୍ଦ ହବ କେମିତି ନା ଆମକୁ ଆଉ ମାନେ ପାଣି ଗାଈ ହେବାକୁ ପଡିବ ମୁଣ୍ଡରେ ତେଣୁ ସେଇ କଥାଟା ହେଲା ଏଇଠି ଯେତେ ପ୍ରଯୋଜକ ମାନେ ଆଗରେ ପ୍ରଦୁନ ଭାଇ ବସିଛନ୍ତି ଏବଂ ବଡ଼ ଭାଇ ବସିଛନ୍ତି ସମସ୍ତଙ୍କ ଉଦ୍ୟମ କେମିତି ଓଡ଼ିଆ ସିନେମା ଚାଲୁ କିନ୍ତୁ ଏମିତି ଏମିତି କଣ୍ଟେଣ୍ଟ ଯଦି ହିରୋ ହେଇଗଲା ତାପରେ ଆପଣ ସିନେମା ଚାଲିବ ଆଉ ମେକିଂର ସମୟ ବଗା ଚେଞ୍ଜ ହେଇଯାଇଛି ଏବେ ଯୋଉ ଫିଲ୍ମ ଦେଖନ୍ତୁ ଆପଣ ଦେଖିବାକୁ ହିନ୍ଦୀ ହିନ୍ଦୀ ଲାଗିବ ବିଜିଏମ୍ ହଉ ଫିଲ୍ମ ହଉ ଟୁଟୁ ଭାଇ ମୋ ଗୁରୁ ଏଠି ବସିଛନ୍ତି ତାଙ୍କ ସିନେମାଟା ମୁଁ 2-3 ଥର ଦେଖିଲି କିନ୍ତୁ ମତେ ନେଇନାହାନ୍ତି ଏବଂ ଏ ସିନେମା ହିଟ୍ ହବ କେହି ଅଟକେଇ ପାରିବେନି ଜଙ୍ଗ